ଦୁର୍ନୀତିର ଡିଆ ବେଙ୍ଗ ଡେଉଁଛି ଇନ୍ଦାଲରେ। ଡେଇଁଡେଇଁ ଏତେ ହାଲିଆ ଓ ଭୋକିଲା ହେଇଗଲାଣି ଯେ ଭୋକ ମେଣ୍ଟାଇବା ପାଇଁ ଲୋକଙ୍କ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାକୁ ବି ଖାଇକି ହଜମ କରିଦେଉଛି। ଘଟଣାଟି ଏଇଭଳି କି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଇନ୍ଦାଳର ନାନାକାର ଗ୍ରାମର 70 ବର୍ଷିଆ ବୃଦ୍ଧା କୌଶଲ୍ୟା ପ୍ରଧାନ ଗତବର୍ଷ ଅକ୍ଟୋବର ମାସରେ କୋଭିଡରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ମିଳିବାକୁ ଥିବା 2000 ଟଙ୍କା ତାଙ୍କ ପୁଅ ମନୋରଞ୍ଜନ ପ୍ରଧାନଙ୍କ ନାମରେ ଅନୁମୋଦିତ ହୋଇଛି ସତ, କିନ୍ତୁ ସେହି ଅର୍ଥରାଶି ପାଇନାହାନ୍ତି ମୃତ କୌଶଲ୍ୟାଙ୍କ ପରିବାର ଲୋକେ। କୋଭିଡ ପାଇଁ ତାକୁ ଭୁବନେଶ୍ୱର ପୁଅ ନେଇଥିଲା, ସେ କୋଭିଡରେ ମରିଗଲା। ଯଦି ମରିଗଲା ତାପରେ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଗଭର୍ଣ୍ଣମେଣ୍ଟର ସାଂକ୍ସନ ଅଛି। ମୁଁ ଆମେ ସେ ସରପଞ୍ଚଙ୍କ ସ୍ୱାମୀ ଜନ୍ମଜୟ ଜେନା ତାଙ୍କୁ ପଚାରିଲି, ମୁଁ ଏଇଭଳିଆ ଘଟଣା ଆଉ କ'ଣ ନା କାହିଁକି କିଛି ଜଣାପଡ଼ୁନି ତୁମର ହେଲା ଭଳିଆ, ମୁଁ କାହିଁକି କ'ଣ ପାଇଁ ନା ସେଯାକ ମେଡ଼ିକାଲରେ ତୁମର ସେଇଟା ଯେତେବେଳେ ତୁମେ ମରିଛନି ମେଡ଼ିକାଲରେ ତୁମେ ପାଇବ ବିଲକୁଲ ମେଡ଼ିକାଲରେ କ'ଣ। ମୁଁ ଶୁଣିଥିଲି ପୁଅ କହୁଥିଲା କାଠ କିଣିକିରି ଦେବାରୁ ସ୍ତ୍ରୀ ସଂସ୍କାର ହେଲା, ଆଉ ମେଡ଼ିକାଲ କ'ଣ ଆମକୁ ପଇସା ଦେବ ନା। ଆଚ୍ଛା ମୁଁ ଚେଷ୍ଟା କରିବି, ତାପରେ ଗଲା ମୁଁ 12 ଦିନ ବି ସେ ଖାଉ କାଚ ଟାକି ମଧ୍ୟ କହିଥିଲି ହଁ ନା ମୁଁ ଚେଷ୍ଟା କରିବି। ତାପରେ ମାସେ ଖଣ୍ଡ ପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲା କ'ଣ ତୁ ଚେଷ୍ଟା କେଉଁ ଯାଇଗଲା ନା ନାଇଁ ତୁମେ ପାଇବାର ହକଦାର ନୁହେଁ, ତୁମେ ପାଇବାର କଥା ହେଇଥିଲେ ତୁମକୁ ଦିଆଯାଇଥାନ୍ତା, ତୁମେ ପାଇବା ଇଏ ମୋତେ ଆଉ ସେ ବିଷୟରେ କିଛି କୁହନା। ଗତକାଲି ଦେଖିଲା ବେଳକୁ ବାଲେଶ୍ୱର ଗୋଟେ ଏମିତି ଗଣ୍ଡଗୋଳ ହେଇଛି, ଚାନ୍ଦିଆଦି ସବୁ କିଏ କରୁଛନ୍ତି। ମୁଁ କହିଲି ବଡ଼ ଅକଳା କଥା, ପୁଅ କହିଲି, ପୁଅ ସେ ସାଙ୍ଗେ ସାଙ୍ଗେ ତା'ର ଇଏ ଦେଖେଇଲା, ଦେଖିଲା ପରେ ପ୍ରକୃତ ପୁଅ ନାଁରେ ମଧ୍ୟ ପଇସାର ସାଙ୍କ୍ସନ୍ ହେଇଛି। ଯଦି ହେଇଛି ମାନେ ପୁଅ ଅଲରେଡ଼ି ପାଇଯାଇଥିବା ସେ ତା'ର ଲେଖିଦେଇଛନ୍ତି, କିନ୍ତୁ ସେଇଟା ସବୁଯାକ ଭୁଲ। ସେ ବିଷୟରେ ମଧ୍ୟ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି କିନ୍ତୁ ଅଫିସର ଜଣେ ଅଛନ୍ତି, ତାଙ୍କୁ ବି ଆଜି ଫୋନ୍ରେ ସେ ବିଷୟରେ ପଚାରିଲି ନା ସେଇଟା ସବୁ ଭୁଲ, ସେଇଟା ହେଇନଥିବ ସେମିତି। ତୁମେ 10 ଦିନ ପରେ ପଇସା ପାଇବା କଥା, ଆଉ ଆଜି ପର୍ଯ୍ୟନ୍ତ ପଳେଇଥିଲ କେଉଁଠି ବୋଲେ ବଡ଼ ଅସୁବିଧା। ତୁମକୁ ସରପଞ୍ଚ ଦେବାକୁ ଦେଉଛନ୍ତି, ସରପଞ୍ଚ ପ୍ରତି ଘରକୁ ଆସି ମଧ୍ୟ ଦିଅନ୍ତି, ତେଣୁ ମୁଁ ତାଙ୍କୁ 5-7 ଜଣ ମଧ୍ୟ ଭେଟିଛି, ଆଉ ସେ ତ ଏ ବିଷୟରେ କିଛି କହୁନାହାନ୍ତି କି। ତା'ପରେ ଏବେ କହିଲେ ତୁମେ ହକଦାର ନୁହେଁ, ଆଉ ଏ ଯେଉଁ ଜିନିଷଟା ବାହାରୁଛି ଆମେ କ'ଣ ଯାଇ ସେଟା କରିଦେଲି, ଇଏ ହେଉଛି ଘଟଣା। ଆଉ କ'ଣ ଏବେ କ'ଣ ଚାହୁଁଛନ୍ତି? ଏବେ ଆଉ ଚାହିଁବି କ'ଣ, ପଇସା 2000 କ'ଣ ମୁଁ ଖାଇକି ସେ ବଡ଼ ଲକ୍ଷ ଯିବ ସେ କଥା ନୁହେଁ, କିନ୍ତୁ ଏମିତି ଯଦି ମୋତେ ଯଦି କରିପାରୁଛନ୍ତି ଏମିତି ପଞ୍ଚାୟତଟା ସମ୍ପୂର୍ଣ୍ଣ ଯଦି ଏ ପ୍ରକାର କରାଯାଏ ଯାହା ତ ହେବ ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। ଉକ୍ତ ଟଙ୍କା ମୃତ୍ୟୁର 10 ଦିନ ଭିତରେ ସରପଞ୍ଚଙ୍କ ଦ୍ୱାରା ମୃତକଙ୍କ ପରିବାର ପାଇବା କଥା, କିନ୍ତୁ ଏଯାଏ ବି ମିଳିନି। କାଲି ଆମର ଯେ ପୂର୍ବତନ ଯେ ୱାର୍ଡ଼ ମେମ୍ବର ଥିଲେ ଆମ ଗ୍ରାମର ଗୋଲକଚନ୍ଦ୍ର ପ୍ରଧାନ, ତାଙ୍କ ମିସେସ୍ ଏକ୍ସପାୟର୍ଡ କରିଯାଇଥିଲେ କୋଭିଡ଼ରେ, ତେଣୁ ଏ ଖବର ପାଇଲା ପରେ ତାଙ୍କ ପଇସା ହରିଶ୍ଚନ୍ଦ୍ର ଯୋଜନାରେ ପଇସାଟା ଉଠାଯାଇଛି ବୋଲି ସେ ମୋତେ ଜଣାଇଲେ। ମୁଁ ଏ ଜିନିଷଟା ତୁମକୁ ପଚାରିଲି କ'ଣ ହେଇଛି ସରପଞ୍ଚ, ତୁମେ ପଚାର ସେ କଥା। ସେ ସରପଞ୍ଚକୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ପଚାରିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ବାବଦରେ କହିଛନ୍ତି ଯେ ପଇସା ନାହିଁ ଏମିତି ଉଠିନଥିବ, ସରପଞ୍ଚକୁ ପଚାର ଏ ଜିନିଷ କ'ଣ ହେଇଥିବ, କିନ୍ତୁ ସେ ଏବେ ଜାଣିବାକୁ ପାଇଲେ ଯେ ସରପଞ୍ଚ କହୁଛି ଯେ ପଇସାଟା ଅଛି ଆଉ ତୁମର ଉଠା ଦିଆଯାଇନି, କିନ୍ତୁ ଯଦି ଦିଆଯାଇନି ତାଙ୍କର ପେଡ୍ ଟୁ ମନୋରଞ୍ଜନ ପ୍ରଧାନ କେମିତି ହେଲା ଯଦି ଦିଆଯାଏନି, ତେଣୁ ସେ ଗୋଟେ କମ୍ପ୍ୟୁଟର ଲିଷ୍ଟରୁ ବ୍ୟବହାର କରିଛନ୍ତି, ସିଷ୍ଟମରେ ଅପଲୋଡ଼ କରି ସେ ତାଙ୍କ ପୁଅ କରିଛନ୍ତି, ତେଣୁ ଏ ବାବଦରେ ନିଶ୍ଚିତ ଘୋଟାଲା ହେଇଛି, ତେଣୁ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ପଞ୍ଚାୟତରେ ଗୋଟିଏ ହେଇଛି ନା ଆହୁରି ହେଇଛି ଆପଣଙ୍କର କ'ଣ ଅନୁମାନ? ଏମିତି ଆଉ ଜଣେ ବି ଆମ ଘର ପାଖରୁ ବି ସେ ବି କହିଲେ ଯେ ଦର୍ଶନୀ କାଣ୍ଡି ଯେ କହିଲେ ଆମେ ବାରମ୍ବାର ଏମିତି ଦୌଡ଼ିବା ସତ୍ତ୍ୱେ ବି ଆମର ହେଇନି, ଆମକୁ 1000 ଟଙ୍କା ଦେଲା, ତେଣୁ ଏମିତି ଅନେକ ଜିନିଷ ହେଇଥିବ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଏ ବାବଦରେ ପୁରା ପର୍ଦ୍ଦାଫାସ ହେବ। ସେହିଭଳି ଗ୍ରାମର ଆଉ ଜଣେ ବାସିନ୍ଦା ବିନୋଦ କାଣ୍ଟି ଅଭିଯୋଗ କରିଛନ୍ତି ଯେ ତାଙ୍କ ମୃତ ବାପାଙ୍କ ନିମନ୍ତେ ମିଳିବାକୁ ଥିବା ହରିଶ୍ଚନ୍ଦ୍ର ଯୋଜନା ଟଙ୍କାର ସେ ଅଧେ ଟଙ୍କା ବି ପାଇଛନ୍ତି ଆଉ ପ୍ରାପ୍ୟ ବାକି ଅଛି। ଏହି ସବୁର ତଥ୍ୟ ଇ ସ୍ୱରାଜ ଆପ୍ସରେ ଦେଖିଲେ ସ୍ପଷ୍ଟ ହେଇଯାଉଛି ଯେ ମୃତକଙ୍କ ପରିବାର କହୁଥିବା ସତ କଥା। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଅଭିଯୋଗକାରୀଙ୍କ ଅଭିଯୋଗରେ ତଥ୍ୟ ଭିତ୍ତିକ ସତ୍ୟତା ଅଛି, ତେବେ ଦୁର୍ନୀତିର ଗନ୍ଧ ସିଧାସଳଖ ବାରି ହୋଇପଡୁଛି ଇଣ୍ଡାଲ ଗ୍ରାମ ପଞ୍ଚାୟତରେ। ତେବେ ଏହି ଦୁର୍ନୀତିର ଡିଆ ବେଙ୍ଗଟି କିଏ, ଆଉ ପୁଣି କିଏ ଏହି ହରିଶ୍ଚନ୍ଦ୍ର ଯୋଜନାକୁ ହରିଲୁଟ୍ କରିଛି ତାହା ଦେଖିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।